ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। କେମିତି ଅଛନ୍ତି? I Hope କି ଆପଣମାନେ ଭଲରେ ଥିବେ। ଆଣ୍ଡ ମୁଁ ତ ଜମା ବି ଭଲରେ ନାହିଁ। ଆଉ ମୋ ଭଏସ୍ରୁ ଆପଣମାନେ ଜାଣିପାରୁଥିବେ, ମୋ ଦେହ ତ ଖରାପ ହେଇଯାଇଛି, ଏମିତି ଜ୍ୱର ହେଇଯାଇଛି ବହୁତ ସାରା। ସୋ ଆଜିଠୁ ଷ୍ଟାର୍ଟ କରିବା ନ୍ୟୁ ବ୍ଲଗ୍। ତ ମୁଁ ତ ବୋଇତ ବନ୍ଦାଣ ଯେହେତୁ ଆଜି, ତ ମୁଁ ଡଙ୍ଗା ତ ଘରେ ବନେଇ ବି ସାରିଛି ଆଣ୍ଡ ଚିତ୍ର ବି ମୁଁ ବନେଇ ସାରିଛି, ଯେଉଁଟାକି ବାଲିଯାତ୍ରାରେ ହୁଏ। ତ ସେଇଟା ମୁଁ ଆଜି ମୋ ଘରେ ବନେଇ ସାରିଛି ଆଣ୍ଡ ଡଙ୍ଗା ବି ସଜା ସରିଲାଣି। ତ ଭାଣିଜୀଙ୍କର ମୋର ଯିବୁ ଏବେ ଡଙ୍ଗା ଭସେଇବା ପାଇଁ। ତ ଚାଲନ୍ତୁ ଦେଖିବା। ପାନ ଗୁଆ ଥୁଆ ହେଇଗଲା। ଆଉ ଫାଇନାଲି ହାପି କାର୍ତ୍ତିକ ପୂର୍ଣ୍ଣମୀର ସମସ୍ତଙ୍କୁ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ସୋ ଯେଉଁ ବୋଇତ ବନ୍ଦାଣ କୁହନ୍ତି, ତ ଆମେ ବହୁତ ଟାଇମ୍ ଶୁଣିଛନ୍ତି, ଯେଉଁ ଡଙ୍ଗା ଭସା ପୂର୍ଣ୍ଣମୀ, କାର୍ତ୍ତିକ ପୂର୍ଣ୍ଣମୀ, ବୋଇତ ବନ୍ଦାଣ। ସେ ବୋଇତ ଯେଉଁ ବନ୍ଦାଣ, ଏଇଟା କ'ଣ ମୁଁ ଆକ୍ଚୁଆଲି ବୁଝିପାରେନି। ମୁଁ ବହୁତ ଜଣଙ୍କୁ ପଚାରିଲି ତ, ବଟ୍ ବହୁତ ରେୟାର୍ ଲୋକ ଜାଣିଛନ୍ତି, ଯେଉଁଟାକି ଆମର ସାଧବ ପୁଅମାନେ ଯାଇଥିଲେ ତ ବାଣିଜ୍ୟ କରିବା ପାଇଁ। ଯେତେବେଳେ ବାଣିଜ୍ୟ କରି ଫେରୁଥିଲେ, ତାଙ୍କ ନୌକା ଗୋଟେ ବୋଇତ କଖାରୁ, ଯେଉଁଟାକି ସବୁଠାରୁ ବହୁତ ବଡ଼ ବୋଇତ କଖାରୁ ଆଣିଥିଲେ। ସୋ ସେଇ ଦିନଠାରୁ ତାର ନାଁ ରଖା ହେଇଥିଲା ବୋଇତ ବୋଲି। ଅଖା ବୋଇ ପାନ ଗୁଆ ଥୋଇ, ବର୍ଷକ ଧର୍ମ ତୋର ଆଣ୍ଡ ମାସକ ଧର୍ମ ମୋର, ଯା ଯାରେ ନୌକା ଭାସି ଯା, ଡଙ୍ଗା ମୋର ଭାସି ଯା। ସୋ ତ ପାଳିବା ବହୁତ ଦୂରରେ ଥାଉ। ତ ଯେଉଁଟା ଆମର କାର୍ତ୍ତିକ ମାସ, ଗୋଟାଏ ମାସ ପୁରାପୁରି, ଯେହେତୁ ଆମେ ଗୋଟାଏ ମାସ ତ ଆମେ ନ ପାଳିଲେ ବି ମଧ୍ୟ, ନିରାମିଷ ନ ଖାଇଲେ ମଧ୍ୟ, ଯଦି ଆମେ 5 ଦିନ ପଞ୍ଚୁକର 5 ଦିନ ବି ଖାଉଛନ୍ତି, ତ ଆମେ ବହୁତ ସାରା ପୁଣ୍ୟ ଅର୍ଜନ କରନ୍ତି। ତ ସେଥିପାଇଁ ଆମେ ତ 5 ଦିନଟି ପାଳିବା ଆମ ପାଇଁ ନିହାତି ଜରୁରୀ। ତ ସମସ୍ତେ 5 ଦିନ ବି ପାଳନ୍ତୁ। ଯେହେତୁ ମୁଁ ଆକ୍ଚୁଆଲି ଯେଉଁମାନେ ଆଇଁଷ ପ୍ରିୟ, ତ ସେମାନେ ତ ରହିପାରିବେନି ନା, ତ ସେଥିପାଇଁ ମୁଁ 5 ଦିନ ପାଳେ। ତ ବୋଇତ ବନ୍ଦାଣ, ତ ସାଧବ ପୁଅମାନେ ଯେତେବେଳେ ଆସିଥିଲେ, ତାଙ୍କୁ ବନ୍ଦାଣ କରାହେଇଥିଲା ଆଉ ସେଇଥିପାଇଁ ତାର ନାଁ ରଖା ହେଇଥିଲା ବୋଇତ ବନ୍ଦାଣ। ତ ସେଇ ଦିନଠାରୁ ସେଇ ସିଡ଼୍ସ, ମାନେ ସେଇ ମଞ୍ଜିରୁ ଧୀରେ ଧୀରେ ବୋଇତ କଖାରୁ ହେବାକୁ ଲାଗିଲା ଆଉ ଧୀରେ ଧୀରେ ତା'ର ସାଇଜ୍ ବି ମଧ୍ୟ ଏବେକୁ ଛୋଟ ହେଇଗଲାଣି। ତ ସେଇ ଦିନଠାରୁ ୟାର ନାଁ ହେଇଥିଲା କ'ଣ? ବୋଇତ ବନ୍ଦାଣ। ଆକ୍ଚୁଆଲି ଆମେ ଯେଉଁ ବୋଇତ ବନ୍ଦାଣ, ଯେଉଁଟାକି ଡଙ୍ଗା ଭସା ପୂର୍ଣ୍ଣମୀ, କାର୍ତ୍ତିକ ପୂର୍ଣ୍ଣମୀ, ତ ଆମେ ଏଗୁଡ଼ାକୁ କାହିଁକି ପାଳନ୍ତି, ବେଳେବେଳେ ମୋ ମନକୁ ପ୍ରଶ୍ନ ଆସେ। ତ ସେଇ ସମୟରେ ଥିଲା କି ତ ସାଧବ ପୁଅମାନେ ଫେରିଥିଲେ, ତ ତାଙ୍କୁ ତ ବନ୍ଦାପନା କରାହେଇଥିଲା। ତ ବର୍ତ୍ତମାନ ଆମେ ବୋଇତ ବନ୍ଦାଣ କିମ୍ବା ଏହି ଯେଉଁ ପରମ୍ପରାଟି ରହିଛି, ତ ଆମେ ୟାକୁ କାହିଁକି ପାଳନ କରିବା? ତ ମୋତେ ଲାଗେ କି ଯେଉଁମାନେ ଆମ ପାଇଁ, ଆମକୁ ସୁରକ୍ଷା ଦେଉଛନ୍ତି, ଆମ ପାଇଁ କଷ୍ଟ ସହୁଛନ୍ତି, ତ ଆମେ ତାଙ୍କ ପାଇଁ, ଯେଉଁମାନେ କି ବାହାରେ ସୈନିକମାନେ ରହୁଛନ୍ତି, ତ ତାଙ୍କର ବି ଇଚ୍ଛା ହେଉଥିବ ନା ସବୁକିଛି ପର୍ବକୁ ଆଟେଣ୍ଡ କରିବା ପାଇଁ, ବଟ୍ ସେମାନେ ତ ଆସିପାରନ୍ତି ନାହିଁ ନା। ତ ଆମେ ତାଙ୍କ ପାଇଁ ମଙ୍ଗଳ ପ୍ରାର୍ଥନା କରିପାରିବା, ତାଙ୍କ ପାଇଁ ଦୀପ ଜାଳିବା ଆଉ ତାଙ୍କୁ ହିଁ ମାନେ ମନରୁ ହିଁ ସ୍ୱାଗତ କରିବା କି ଭଗବାନଙ୍କୁ ଡାକିବା, ସେମାନେ ବହୁତ ସାରା ଭଲରେ ରୁହନ୍ତୁ। ଯେମିତି ରିସେଣ୍ଟଲି ବାହାନଗା ଆକ୍ସିଡେଣ୍ଟରେ ବହୁତ ସାରା ଲୋକଙ୍କର ଜୀବନ ଚାଲିଗଲା। ତ ସେମାନଙ୍କ ମଧ୍ୟରୁ ସେମାନେ କିଛି ଲୋକ ବି ବାହାରକୁ ଯାଉଥିଲେ କାମ କରିବା ପାଇଁ। ତ ପେଟ ପାଟଣା ପାଇଁ ସମସ୍ତେ ବାହାରକୁ ଯାଉଛନ୍ତି। ଯେଉଁମାନେ ବି ବାହାରେ ଅଛନ୍ତି, ତ ସମସ୍ତଙ୍କ ପାଇଁ ମଙ୍ଗଳ କାମନା କରନ୍ତୁ। ତ ରିସେଣ୍ଟ ନ୍ୟୁଜ୍ ଆପଣମାନେ ଶୁଣିଥିବେ କି ଗୋଟେ କେନାଲରେ ଫସି ଯାଇଛନ୍ତି। ତ 17 ଦିନ ଧରି କେନାଲ ଭିତରେ ରହିଯାଇଛନ୍ତି 41 ଜଣ ଶ୍ରମିକ। ସୋ ଆମେ ତ ଘରେ ବସିକି ପୂଜା ପର୍ବ, ଭଲ ମନ୍ଦ ଆନନ୍ଦ କରୁଛନ୍ତି, ଡଙ୍ଗା ଭସାଉଛନ୍ତି। ତ ଆମେ ଥରେ ଚିନ୍ତା କରିଛନ୍ତି କି ସେ 41 ଜଣଙ୍କର ଫ୍ୟାମିଲିର ଯେତିକି ଜଣ ମେମ୍ବର ହେଇଥିବେ, ତ ସେମାନେ କେତେ ସ୍ୟାଡ଼ରେ ଥିବେ, କେତେ ଦୁଃଖରେ ଥିବେ, ଆଜି ଭଳି ଦିନ ତାଙ୍କର କେମିତି କଟିଥିବ? ସୋ ଆପଣମାନେ ସମସ୍ତେ ମିଶି ତ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ କି ସେମାନେ ସେଫଲି ଉଦ୍ଧାର ହେଇଯାଆନ୍ତୁ। ଆଉ ଆକ୍ଚୁଆଲି ସବୁ ବର୍ଷ ତ ଆମେ ସେଇମାନଙ୍କ ପାଇଁ ପ୍ରାର୍ଥନା କରିବା ଉଚିତ, ଯେଉଁମାନେ କି ବାହାରେ ରହୁଛନ୍ତି, କାମ କରୁଛନ୍ତି, ତ ଆମମାନଙ୍କ ପାଇଁ ଯେଉଁମାନେ କଷ୍ଟ ସହୁଛନ୍ତି, କି ଭଗବାନ ତ ବହୁତ ବଡ଼ ଲୋକ କି ରେସ୍କ୍ୟୁ ଚାଲିଛି, ତ ରେସ୍କ୍ୟୁ ମଧ୍ୟରେ ସେମାନେ ବି ସେଫ୍ ହେଇଯିବେ ଆଉ ଏଇ ଏକ୍ସପେକ୍ଟେସନ୍ ରହିଛି। ଆଉ ଆମ ଘରେ ମଧ୍ୟ ନାରାୟଣ, ସତ୍ୟନାରାୟଣଙ୍କ ପୂଜା ହେଉଛି, ତ ପୂଜା ଚାଲିଛି। ତ ମୁଁ ବି ଭଗବାନଙ୍କୁ ଡାକୁଛି କି ଭଲରେ ସେମାନେ ସେଫ୍ ହେଇଯାଆନ୍ତୁ ଆଉ ସମସ୍ତଙ୍କ ଫ୍ୟାମିଲିକୁ ସମସ୍ତେ ରିଟର୍ଣ୍ଣ କରନ୍ତୁ। ଆଉ ଆମ ପାଇଁ ସବୁଠୁ ଗର୍ବ ଆଉ ଗୌରବର ବିଷୟ ହେବ। ଆଉ ତାହା ମଧ୍ୟ ଆଜି ସକ୍ସେସ୍ ହେଇଛି କି 17 ଦିନ ଧରି ଆମେ ତ ଗୋଟାଏ ଦିନ ମାନେ ଆଲୋକ ନ ଦେଖିଲେ ଆମକୁ ମାନେ କେମିତି ଲାଗୁଥିଲା, ଦେହ ଖରାପ, ବାହାରକୁ ନ ଆସିଲେ ଆମକୁ କେମିତି ଲାଗୁଥିଲା। କିନ୍ତୁ 17 ଦିନ ଧରିକି ଯେଉଁମାନେ କି କେନାଲ ଭିତରେ ରହିଥିଲେ, ତ ତାଙ୍କୁ ଆକ୍ଚୁଆଲି ବହୁତ ସାରା ତାଙ୍କୁ ନେଇକି ପ୍ରାଉଡ଼୍ ଫିଲ୍ ହେଉଛି କି ତାଙ୍କ ମନ ଭିତରେ ସେତିକି ଭରସା ଥିଲା, ବିଶ୍ୱାସ ଥିଲା କି ସେମାନେ ନିହାତି ବାହାରକୁ ଆସିବେ ବୋଲି। ସାଙ୍ଗ ମୋତେ ଗୋଟାଏ କଥା କହିଥିଲା, ମୋର ଏବେ ବି ମନେ ପଡ଼େ, ଯେଉଁଟାକି ଆମ ହାତରେ ନାହିଁ, ଯେଉଁଟା ଆମେ ପାରିବା ନାହିଁ, ସେଇଟା କେବଳ ଭଗବାନଙ୍କୁ ପ୍ରେୟାର୍ କରିପାରିବା। ଦେଖନ୍ତୁ, ରାଜୁଙ୍କ ଦେହ ଖରାପ ହେଇଯାଇଛି ତ ସେ କେମିତି ବସିଛନ୍ତି। ଗାଧେଇ ନାହାନ୍ତି ଆଜି କି ଡଙ୍ଗା ବି ଭସେଇ ନାହାନ୍ତି। ସୋ ଦୁଇ ଜଣଙ୍କର ଦେହ ବହୁତ ସାରା ଖରାପ ହେଇଯାଇଛି ତ, ଥଣ୍ଡା ଜ୍ୱର ତ, ଆଉ ବ୍ଲଗ୍ଟେ ବନେଇବା ପସିବଲ୍ ନାହିଁ। ତ ପୁଣି ଯେବେ ବହୁତ ଦେହ ଭଲ ଲାଗିବ ତ ଆମେ ବ୍ଲଗ୍ ବନେଇବା। ଦେଖନ୍ତୁ, କେଉଁ ଭଳିଆ ଦୟନୀୟ ଅବସ୍ଥାରେ ବସିଛନ୍ତି। ତାଙ୍କୁ ଦେଖିଲା ବେଳକୁ ଦୟା ଲାଗୁଛି। ଟିକେ ଚନ୍ଦନ ଟିପା ଲଗେଇଦେବା। ଭୋଗ ଖାଇବା ପାଇଁ ପୁରା ରେଡ଼ି ହେଇଯାଇଛନ୍ତି। ତ ପଞ୍ଚୁକର ସତ୍ୟନାରାୟଣ ପୂଜା ହେଇଥିଲା, ତ ସେଥିରେ ସିନି ଭୋଗ, ତ ଭୋଗ ଖାଇବା ପାଇଁ ପୁରାପୁରି ରେଡ଼ି। ସମସ୍ତଙ୍କୁ ଇନଭାଇଟ୍, ପ୍ରସାଦ ଖାଇବା ପାଇଁ ଆସିବେ।